ଛଟିଆ କେକେ ପ୍ଲାଜା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ପ୍ରାଥମିକ ତଦନ୍ତ କହୁଛି ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ବର୍ତ୍ତିଗଲା ଅନେକ ଲୋକଙ୍କ ଜୀବନ। ଆପାର୍ଟମେଣ୍ଟରେ ରହୁଥିବା ଲୋକ ଉଠିବା ପୂର୍ବରୁ ହୁତୁହୁତ ହୋଇ ଜଳୁଥିଲା ଆପାର୍ଟମେଣ୍ଟ ଫ୍ଲାଟ ନମ୍ବର 803। ଦୁଇ ମାସ ହେବ ଉକ୍ତ ଫ୍ଲାଟର ମାଲିକ କୌଣସି କାମ ପାଇଁ ବାହାରକୁ ଯାଇଛନ୍ତି, ହେଲେ ବନ୍ଦ ଥିବା ଫ୍ଲାଟର ନିଆଁ ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟ ବାସୀଙ୍କୁ ଭୟଭୀତ କରାଦେଇଛି। ନିଆଁ ଦେଖିବା କ୍ଷଣି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଲୋକେ। ପରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ଆପାର୍ଟମେଣ୍ଟର ସମସ୍ତ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ନିଆଁକୁ ଆୟତ କରିଥିଲେ। ଏଇ ନେବର୍ସ କହୁଛନ୍ତି ନକ୍ କରିଥିଲେ, କିନ୍ତୁ ଆମମାନଙ୍କୁ ଆଉ ଶୁଣାଯାଇନି। ଛୁଆଟା ରାତିଯାକ ଉଠୁଛି, ତ ନିଦଟା ହେଇଯାଇଛି ଆଉ ଜଣାପଡ଼ୁନି। ପରେ ଜାଣିଲୁ ଯେ ଆମ ସାନ ଭଉଣୀ ରହୁଛି ନୀଳଦ୍ରି ବିହାରରେ, ସେ ଟିଭିରୁ ଫୋନ୍ ଦେଖିକି କହିଲେ ଯେ ନିଆଁ ଲାଗିଯାଇଛି ତଳକୁ ଆସ ସାଙ୍ଗେ ସାଙ୍ଗେ। ଝରକାରେ ଦେଖୁଥିଲୁ କ'ଣ ହେଇଛି ବୋଲି ଜଣାପଡ଼ୁନି, ଏଠି ଖାଲି ଲୋକ ଦେଖାଉଛନ୍ତି ନିଆଁଟା ସେପଟ ସାଇଡ଼୍ରେ ଲାଗିଛି। ତ ବାହାରକୁ ବାହାରିଲା ବେଳକୁ ଫାୟାର୍ ବ୍ରିଗେଡ୍ ବାଲା ସବୁ ଅଛନ୍ତି, ସବୁଆଡ଼େ ପାଣି। ମୁଁ ବର୍ଷେ ହେଲା ତାଙ୍କେ ତାହାର ବର୍ଷେ ହେଲା କରୁଛି ଆଉ। କାଲି ଆଇଥିଲି ଯେ ଘରୁ ଯାଇନି, ମୁଁ ବାହାରେ ଏକା ଗଛରେ ପାଣି ଦେଇକି ତାଙ୍କର ସବୁ ଜିନିଷ ଅଛନ୍ତି। ଆଉ ତାଙ୍କ ଆଁତେ ହେରି ପିଲାର ସ୍କୁଲ ଫିଟିଲାନି, କହିଲା ମାଉସୀ ଅନ୍ଲାଇନ୍ ତ ମୁଁ ରବିବାର ଦିନ ଯିବି, ସୋମବାର ଦିନ ଘର ଦୁଆର ଦେଖୁଛ କି? ମୁଁ ହଁ କହିଲି, କାଲି ଆଇଥିଲି ଗଛରେ ପାଣି ଦେବାକୁ। ତେବେ କିଭଳି ଲାଗିଲା ଆଲିସାନ ଆପାର୍ଟମେଣ୍ଟରେ ନିଆଁ? ଆପାର୍ଟମେଣ୍ଟରେ ରହିଥିଲା କି ଅଗ୍ନି ନିର୍ବାପନ ପାଇଁ ସମସ୍ତ ସାଧନ? ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଫାୟାର ଆଲାର୍ମ, ଆବଶ୍ୟକ ପାଣି ଓ ଅଗ୍ନି ନିର୍ବାପକର ବ୍ୟବସ୍ଥା ସଠିକ୍ ଭାବରେ ଆପାର୍ଟମେଣ୍ଟରେ ମହଜୁଦ ନଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଅଗ୍ନିଶମ ଅଧିକାରୀ। ଦେଖିଲି ଯେହେତୁ ଧୂଆଁ ମାତ୍ରା ଅଧିକ ଥିଲା, ତେଣୁକରି ପ୍ରଥମେ ଲୋକମାନେ ମଧ୍ୟ ନିଜେ ଇଭାକୁଏସନ୍ ହେଉଥିଲେ, ପ୍ଲସ୍ ଆମ ଅଫିସରଙ୍କ ନେତୃତ୍ୱରେ ସବୁ ଲୋକମାନେ ମଧ୍ୟ ପଦା ବାହାରିଲେ ଓ ତା ସହିତ ଫାୟାର ଫାଇଟିଂ କରାଗଲା। ଯେହେତୁ କେବଳ ଗୋଟିଏ ଫ୍ଲାଟ୍ରେ ନେଇ ଲାଗିଥିଲା ଓ ତାଙ୍କ ନିଜର ଫାୟାର ଫାଇଟିଂ ସିଷ୍ଟମ୍ ମଧ୍ୟ ଅଛି, ସେଥିରୁ ଆମେ ବ୍ୟବହାର କରି ପାଣି ବ୍ୟବହାର ନିଆଁ ଲିଭାଇଥିଲୁ। ନାଇଁ ସେ ରୁମ୍ଟା ସେମାନେ ଯେହେତୁ ଲୋକାଲ ଲୋକ ଆଣିଛନ୍ତି, ସେହି ଫ୍ଲାଟ୍ଟା ଲକ୍ ଆଣ୍ଡ କି ଥିଲା, କି ଦିନ ହେଲା, ତେଣୁକରି ଆମେ ଅନୁମାନ କରୁଛୁ ତାଙ୍କର ଯେଉଁ ଅଛି ଭିତରେ ଇନଭର୍ଟର ବ୍ୟାଟେରୀ, ସେଥିରୁ ବୋଧେ ସର୍ଟ ସର୍କିଟ୍ ହୋଇ ଲାଗିଥିବାର ଅନୁମାନ କରାଯାଏ। ଛଅଟା ବେଳକୁ ଉଠିଲି, ଯେତେବେଳେ ମୋତେ ସ୍ମେଲ୍ ଲାଗୁଥିଲା, ତ ବାହାରକୁ ବାଲକୋନି ବାଟେ ଆସିକି ଦେଖିଲା ବେଳକୁ ତଳେ ଦେଖିଲେ ଧୂଆଁ ବାହାରୁଥିଲା। ତା ଆଇଥଟ କି କେଉଁଠି ପତ୍ରଫତ୍ର ପଡ଼ିଛନ୍ତି, ତ ଏଇକେନ୍ ଆଇ ଏମ୍ ଗୋଇଂ ବ୍ୟାକ୍ ଆଣ୍ଡ ମୁଁ ମୋର କ୍ଲାସ୍ ଆରମ୍ଭ କରିଥିଲି ୱେ କ୍ଲାସ୍। ଫାୟାର ଆଲାର୍ମ ଶୁଣିଲା ପରେ ତାପରେ ମୁଁ ଦେଖିଲି କି ବିଲ୍ଡିଂରେ ତଳେ ସବୁ ଲୋକ ଅଛନ୍ତି, ସେତେବେଳେ ଆମେ ଜାଣିଲୁ ନାହିଁ, କିନ୍ତୁ କବାଟ ଖୋଲା ବେଳକୁ ଚାରିଆଡ଼େ ପୁରା ଧୂଆଁ ଥିଲା, ସଫୋକେଟିଂ ପୁରା ଥିଲା। ଯାହା ହଉ ଏମାନେ ସବୁ ହେଲ୍ପ କଲେ, ଆମେ ସିଢ଼ି ବାଟେ ତଳକୁ ପଳେଇ ଆସିଲୁ। ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବାରୁ ବଞ୍ଚିଯାଇଛି ଅନେକ ଜୀବନ। ତେବେ ଏଠି ପ୍ରଶ୍ନ, ଅଳ୍ପକେ ଲିଭି ଯାଇଥିବା ଏହି ନିଆଁ ଯଦି ଭୟଙ୍କର ରୂପ ନେଇଥାନ୍ତା, ତାହେଲେ ଏଥିପାଇଁ କିଏ ଉତ୍ତରଦାୟୀ ରହିଥାନ୍ତା? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।